ସମସ୍ତଙ୍କୁ ନମସ୍କାର। ଆମେ ବିଭିନ୍ନ ପ୍ରକାର ଓଡ଼ିଆ ବହି, ପୁରୁଣା ପତ୍ରପତ୍ରିକା, ଖବରକାଗଜ ଇତ୍ୟାଦି କେତେଗୁଡ଼ିଏ ୱେବସାଇଟ୍ରୁ ସହଜରେ ପାଇପାରିବା। ସେଥିମଧ୍ୟରୁ ଦୁଇଟି ହେଉଛି, ଗୋଟେ ହେଲା ଓଡ଼ିଆ ବିଭବ ଡଟ୍ ଇନ୍ ଏବଂ ଆଉ ଗୋଟିଏ ହେଲା ଓଡ଼ିଆ ଡଟ୍ ORG। ତ ବର୍ତ୍ତମାନ ଆମେ ଓଡ଼ିଆ ବିଭବ ଡଟ୍ ଇନ୍ ଯାଇକି କିପରି ଆମେ ପାଇପାରିବା ଆମେ ପୁରୁଣା ବହି ବା ବିଭିନ୍ନ ପ୍ରକାରର ବହି, ତାହା ଦେଖିବା। ଧର ଆମେ କଳାମାଣିକରେ କବିତା ପଢ଼ୁଛେ ଏବଂ ତା ପାଇଁ ବିଦଗ୍ଧ ଚିନ୍ତାମଣି କାବ୍ୟଟି ଯଦି ଆମେ ପାଠ କରିବା, ତାହେଲେ ଅଧିକ ସହଜ ଆଉ ସୁନ୍ଦର ଭାବରେ ଆମେ କଳାମାଣିକ କବିତାଟିକୁ ପଢ଼ାଇ ପାରିବା। ତେଣୁ ଆମେ ସେଇଭଳିଆ ବିଭିନ୍ନ ବହି ପାଇବା ପାଇଁ ଓଡ଼ିଆ ବିଭବ ଡଟ୍ ଇନ୍କୁ ଯିବାକୁ ପଡ଼ିବ। ପ୍ରଥମେ ଆମେ ଗୁଗୁଲ୍ କ୍ରୋମ୍ରେ ମୁଁ ଅନ୍ କଲି। ଗୁଗୁଲ୍ କ୍ରୋମ୍ରେ କ୍ଲିକ୍ କରିବା ପରେ ଦେଖନ୍ତୁ, ମୁଁ ଏଠାରେ ସର୍ଚ୍ଚ ମାରିଲି ଓଡ଼ିଆ ବିଭବ ଡଟ୍ ଇନ୍। କ୍ଲିକ୍ କରି ଏବଂ ଏଥିରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ପୃଷ୍ଠା ବାହାରିଗଲା ଓଡ଼ିଆ ବିଭବ ଡଟ୍ ଇନ୍ର ଏବଂ ସ୍ୱାଗତମ ବୋଲି ଲେଖା ହେଇଛି। ଏବଂ ଏଠାରେ ଦେଖନ୍ତୁ ଯେ ଖବରକାଗଜ, ପତ୍ରିକା, ବହି, ସଂକଳନ, ରେଫରେନ୍ସ, ଗୀତ ଗୋବିନ୍ଦ, ସିଦ୍ଧାନ୍ତ ଦର୍ପଣ, ସୃଜନିକା ପ୍ରକାଶନ ଇତ୍ୟାଦି ବିଭିନ୍ନ ପ୍ରକାରର ଅପସନ୍ ରହିଛି। ତ ଆମେ ବହି ଜାଗାରେ ମୁଁ କ୍ଲିକ୍ କରିଦେଲି ଏବଂ ଏହା ସାଧାରଣତଃ ଲାପଟପ୍ ଏବଂ ବଡ଼ ଡେସ୍କଟପ୍ରେ ଏଇ ୱେବସାଇଟ୍ଟି ଭଲ ଭାବରେ କାମ କରେ, ମୋବାଇଲରେ ଟିକିଏ ଅସୁବିଧା ହୁଏ ବୋଲି ଏଠାରେ ଲେଖାଯାଇଛି ଯେ ମୋବାଇଲରେ ଏଠାରେ ଟିକିଏ ଅସୁବିଧା ହୁଏ, କାରଣ ମୋବାଇଲରେ ବଡ଼ ସ୍କ୍ରିନ୍ ନୁହଁ, ତେଣୁ ଟିକିଏ ଅସୁବିଧା ହୋଇଥାଏ। ଦେଖନ୍ତୁ, ଏଠାରେ ବିଭିନ୍ନ ପ୍ରକାର ବହି ବାହାରି ଯାଇଛି ଏବଂ ଏଠାରେ ଦେଖନ୍ତୁ ଡାଉନଲୋଡ଼୍ ଅପସନ୍ ରହିଛି। ଆମେ ବହି ଗୁଡ଼ିକୁ ଡାଉନଲୋଡ଼୍ କରି ଆମେ ଆମ ମୋବାଇଲରେ ସେଭ୍ କରିକି ରଖିପାରିବା ଏବଂ ଭବିଷ୍ୟତରେ ଆକୁ ଆମେ ଆମ ନିଜ ପାଇଁ ଏବଂ ବିଦ୍ୟାଳୟରେ ପଢ଼ାଇବା ପାଇଁ ଆକୁ ଆମେ ବ୍ୟବହାର କରିପାରିବା। ଦେଖନ୍ତୁ, ଏଠାରେ ବାହାରି ଯାଇଛି। ଦେଖନ୍ତୁ, ଏଠାରେ ସର୍ଚ୍ଚ ଅପସନ୍ ଅଛି। ଏଇ ସର୍ଚ୍ଚ ଅପସନ୍ରେ ଯଦି ମୁଁ ଲେଖିବି ବିଦଗ୍ଧ ଚିନ୍ତାମଣି, ବିଦଗ୍ଧ ଚିନ୍ତାମଣି ଲେଖି ମୁଁ ତାକୁ ବିଦଗ୍ଧ ଚିନ୍ତାମଣିର କିଛି ନାହିଁ ଲେଖା ହେଉଛି। ମୁଁ ଯଦି ଖାଲି ବିଦଗ୍ଧ ମାରିବି, ଆମେ ତାକୁ ଓଡ଼ିଆରେ ସର୍ଚ୍ଚ କରିବାକୁ ପଡ଼ିବ। ବିଦଗ୍ଧ ଓଡ଼ିଆରେ ଏମିତି ଯଦି ମୁଁ ସର୍ଚ୍ଚ ମାରିବି, ଦେଖନ୍ତୁ ବାହାରିଗଲା ବିଦଗ୍ଧ ଚିନ୍ତାମଣି ଭାଗ 1, ବିଦଗ୍ଧ ଚିନ୍ତାମଣି ଭାଗ 2, ବିଦଗ୍ଧ ଚିନ୍ତାମଣି ଭାଗ 4, ବିଦଗ୍ଧ ଚିନ୍ତାମଣି ଭାଗ 5। ଏମିତି ବିଦଗ୍ଧ ଚିନ୍ତାମଣି ବିଷୟରେ ବହି ଗୁଡ଼ିକ ବାହାରି ଗଲା। ଏବଂ ବିଦଗ୍ଧ ଚିନ୍ତାମଣି ଭାଗ 1ରେ ଯଦି ଆମେ ଡାଉନଲୋଡ଼୍ ଅପସନ୍ରେ କ୍ଲିକ୍ କରିବା, ତାହେଲେ ଦେଖନ୍ତୁ ଡାଉନଲୋଡ଼୍ ହେଇଯାଇଛି ଆମର। ଦେଖନ୍ତୁ, ବିଦଗ୍ଧ ଚିନ୍ତାମଣିରେ ହେଲା ପ୍ରଥମ ପୃଷ୍ଠା ଏବଂ ମୁଖବନ୍ଧ ରହିଛି। ଅଭିମନ୍ୟୁଙ୍କର ଜୀବନ ଚରିତ ଠାରୁ ଆରମ୍ଭ କରି ବିଦଗ୍ଧ ଚିନ୍ତାମଣିର ଦେଖନ୍ତୁ ତାର ବର୍ଣ୍ଣନା ରହିଛି ଏବଂ ମଙ୍ଗଳାଚରଣ ଗାନ ପ୍ରଥମ ଦେଖନ୍ତୁ, ପ୍ରଥମ ଛାନ୍ଦରେ ରହିଛି ଯେ ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ତ ଏଠାରେ ଦେଖନ୍ତୁ, ତାର ଅର୍ଥ ମଧ୍ୟ ଅତି ସୁନ୍ଦର ଭାବରେ ବୁଝେଇ ଦିଆହେଇଛି। ଅତି ସୁନ୍ଦର ଭାବରେ ଏହି ବହିଟି ଆପଣମାନେ ଏଠାରୁ ପାଇପାରିବେ। ତ ଦେଖିଲେ କିପରି ଭାବରେ ସହଜରେ ଆମେ ଏଠାରୁ ବିଭିନ୍ନ ପ୍ରକାର ବହି ପାଇପାରୁଛେ। ଏବଂ ଆଉ ଗୋଟିଏ ବହି ଯଦି ମୁଁ ଏଠାରେ ମଧ୍ୟ ଖୋଜିବା, ଦେଖିବା ସେ ବହିଟି ବାହାରୁଛି ନା ନାହିଁ। ଧର ମୁଁ ବହି ଆଉ ଗୋଟେ ବହି ମାରିବି, 6 ମାଣ, 6 ମାଣ 8 ଗୁଣ୍ଠ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଏଠାରେ 6 ମାଣ 8 ଗୁଣ୍ଠ ବହି ଅପସନ୍ଟି ଲେଖିଦେଇଛି, ଫକୀରମୋହନ ସେନାପତି ଉପନ୍ୟାସ। ଏବଂ ତାକୁ ମୁଁ ଯଦି ଡାଉନଲୋଡ଼୍ ଏଠାରେ କରିବି, ତାହେଲେ ଦେଖନ୍ତୁ, ସେ ଡାଉନଲୋଡ଼୍ ହେଇଯାଉଛି ବର୍ତ୍ତମାନ। ଅତି ସହଜରେ ଦେଖନ୍ତୁ, 6 ମାଣ 8 ଗୁଣ୍ଠ ବହିଟି ଡାଉନଲୋଡ଼୍ ହେଇଯାଇଛି ବର୍ତ୍ତମାନ। ଦେଖନ୍ତୁ, ଡାଉନଲୋଡ଼୍ ହେଇଯାଇଛି ଅଲରେଡ଼ି। ଏବଂ ଦେଖନ୍ତୁ, ଏଠାରେ ପ୍ରଥମ ପରିଚ୍ଛେଦରେ କିପରି ଭାବରେ ଲେଖାଯାଇଛି ଏବଂ ଉପନ୍ୟାସଟି ଆରମ୍ଭ ହେଇଛି, ଦ୍ୱିତୀୟ ପରିଚ୍ଛେଦ, ତୃତୀୟ ପରିଚ୍ଛେଦ, ଏମିତି ପୁରା ଅରିଜିନାଲ୍ ବା ମୂଳ ଲେଖାଟି ଏଠାରେ ଆମକୁ ଏଇଭଳି ଭାବରେ ମିଳିଯିବ। ତେଣୁ ଆମେ ପୁରୁଣା ବହି ଯଦି କୌଣସି ଠାରୁ ପାଇବା ପାଇଁ ଚାହୁଁଛେ, ବିଭିନ୍ନ ପ୍ରକାର ଓଡ଼ିଆ ବହି, କେବଳ ପୁରୁଣା ନୁହଁ, ଅନ୍ୟାନ୍ୟ ନୂଆ ବହି ମଧ୍ୟ କିଛି ମାତ୍ରାରେ ଏଠାରେ ଉପଲବ୍ଧ ରହିଛି, ଆମେ ଏହି ୱେବସାଇଟ୍ ମାଧ୍ୟମରେ ପାଇପାରିବା, ଓଡ଼ିଆବିଭବ.ଇନ୍। ଏଇଭଳି କେବଳ ଏହା ନୁହେଁ, www.odia.org ୱେବସାଇଟ୍ରେ ମଧ୍ୟ ଆମେ ବହି ପାଇପାରିବା। ଧନ୍ୟବାଦ।